ଆଜ୍ଞା, ଯେବେ ମୁଁ ଛୋଟ ଥିଲି, ସେବେ ଯଦି ମୋତେ ପଚରାଯାଏ ତୋର ଫେଭରେଟ୍ ଭଗବାନ କିଏ, ତାହେଲେ ମୁଁ କହେ କି ମୋର ହେଉଛନ୍ତି ମହାଦେବ। ଆଉ ମୋର ଶୁଭ ସଂଖ୍ୟା ହେଉଛି 4। ମାନେ ମୁଁ ଭାବେ ଯେଉଁଟା 4, ଏଇଥିପାଇଁ କି ଭାବେ କି ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ଇଏ ଯେହେତୁ ଚାରି ଜଣ ଆଉ ମୋର ଯେହେତୁ ଶିବ ଠାକୁର ଫେଭରେଟ୍, ସେଥିପାଇଁ ମୋର ହେଉଛି 4 ଫେଭରେଟ୍ ସଂଖ୍ୟା। ଆଉ ଆପଣମାନେ ଜାଣିଥିବେ, ବର କନ୍ୟାକୁ ସବୁବେଳେ ଶିବ ପାର୍ବତୀଙ୍କ ଆଖ୍ୟା ଦିଆଯାଏ। ଆଉ ସେମିତି ଆଜି ବର ଥିଲେ ମୋର ଦାଦା, ତାଙ୍କର ଆଜି ବାହାଘର ହେଉଥିଲା। ଆଉ ଯେଉଁଟା ବର ପକ୍ଷ ହୋଇଥାନ୍ତି ଆଉ ତାଙ୍କ ସାଇଡ଼୍ରେ ଯଦି ଆମରି ଏଜ୍ ଭଳିଆ ପୁଅ ଝିଅମାନେ ଥାଆନ୍ତି, ସେମାନଙ୍କର ତ ଏକ୍ସାଇଟମେଣ୍ଟର ଲେଭେଲ୍ ପୁରା ଅଲଗା ପ୍ରକାର। ମାନେ ବରଯାତ୍ରୀ ଯିବାର, ନୂଆ ଡ୍ରେସ୍ ଆଉ ମେକଅପ୍, ମାନେ ଏଇସବୁ କେବଳ ଏକ୍ସାଇଟମେଣ୍ଟରେ ହିଁ ରହିଯାଏ। କାହିଁକିନା ଯେଉଁଦିନ ବାହାଘର ଯେଉଁଦିନ ହେଇଥାଏ ନା, ବରଯାତ୍ରୀ ଯିବା ପାଇଁକି ସେତେବେଳେ ରେଡ଼ି ହେଲା ବେଳକୁ ଏତେ ବ୍ୟସ୍ତତା ଭିତରେ କିଛି କରିହୁଏନି। କିନ୍ତୁ ଆମେ ବ୍ୟସ୍ତତା ପରେ ବି ବରଯାତ୍ରୀରେ ଯାଇକି ନାଚିକି ପୁରା ଧୂଳି ଉଡ଼େଇ ଦେଇଥିଲୁ। ମେ ବି ଗୋଟେ 2 କିଲୋମିଟର ଖଣ୍ଡେ ନାଚିଲୁ। ତାପରେ ସବୁ ସରିଲା ପରେ ବାହାଘର ହେଲା। ଆଉ ସେପଟେ ବାହାଘର ଚାଲିଥାଏ ଆଉ ଏପଟରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁକି। ଆଉ ସେଇଟା ସରିଲା ପରେ ଏଇ ଯେଉଁ ଶାଢ଼ୀ ଲୁକ୍ଟା ଦେଖୁଛନ୍ତି, ଏଇଟା ଥିଲା ରିସେପସନ୍ ଲୁକ୍ଟା। ଆଉ ମୋ ହାତରେ ଆପଣମାନେ ଯେଉଁ ଜିନିଷଟା ଦେଖୁଛନ୍ତି, ସେଇଟା ମୋତେ ମୋତେ ନୁହେଁ, ମୋର ଭଉଣୀ ଅଛି ମାମୁନି, ତାକୁ ବି ମର୍ଣ୍ଣିଂର ବ୍ରେକଫାଷ୍ଟ ଆଉ ଲଞ୍ଚ, ଡିନର୍ ଏଇସବୁରେ ଦେଲେ ବି ଆମର ଚଳିଯିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବାହାଘର କେବେ ବି ଗୋଟେ ଛୋଟ ଜିନିଷ ନୁହେଁ। ଏଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ। ହେଲେ ଆମର କ'ଣ ଅଛି? ଏବେ ତ ଶନିଦେବ ଆମ ପାଖେ ପାଖେ ଚାଲୁଛନ୍ତି, ଆମ ମାନେ ମୋ ପାଖେ ପାଖେ ଚାଲୁଛନ୍ତି।